ବିବାଦ ପରେ ଆଇନ ବଦଳାଇବେ ସରକାର। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଲ୍ଡର ଓ ଫ୍ଲାଟ୍ କ୍ରେତାଙ୍କ ମଧ୍ୟରେ ଉତ୍ସାହ। ଖୁବ୍ ଶୀଘ୍ର ଫ୍ଲାଟ୍ ରେଜିଷ୍ଟ୍ରେସନ ପାଇଁ ମିଳିବ ଗ୍ରୀନ୍ ସିଗ୍ନାଲ। ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ରୁଲ୍ ଓ ରେରା ମଧ୍ୟରେ ଥିବା ବିବାଦ ଯୋଗୁଁ ବର୍ଷେ ହେଲା କୋମାରେ ରିଏଲ ଇଷ୍ଟେଟ୍ ବିଜନେସ୍। ଏବେ ଏହି ରୁଲ୍ରେ ପରିବର୍ତ୍ତନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ପରେ ନୂଆ ଆଇନ ଆସିବା ନେଇ ବାଟ ଫିଟିଛି। ନୂଆ ନିୟମ ଅନୁସାରେ ଆପାର୍ଟମେଣ୍ଟର କମନ୍ ଏରିଆ ଯେପରି ପାର୍କିଂ, ସୁଇମିଂ ପୁଲ୍ ଓ ପାର୍କ ଆଲ୍ଟି ଆସୋସିଏସନ୍ ପାଖରେ ରହିବ, ସେହିପରି ଆପାର୍ଟମେଣ୍ଟ ମାଲିକ ସଂଘକୁ ଜମି ଅଧିକାର ହସ୍ତାନ୍ତର କରାଯିବ। ଫ୍ଲାଟ୍ ବୁକିଂ ଆରମ୍ଭ ହେବା ପରେ ଏହି ସବୁ ପ୍ରକ୍ରିୟା ସରିବ। ହାଇକୋର୍ଟରେ ମଧ୍ୟ ଲୋକ ଅପିଲ୍ କରିଥିଲେ କି ଆମେ ଯେଉଁଠି କି ରେରା କହୁଛି କି ଲଟିଜ୍ ମାନେ ତାଙ୍କର ଆସୋସିଏସନ୍ କେଉଁଠି ଫର୍ମ ହେବ, ତାଙ୍କ ପାଇଁ କୌଣସି ପ୍ରୋଭିଜନ ନଥିଲା। ଯେହେତୁ କି ରେରା ଆକ୍ଟ କହିଛି କି ଆଇଦର ମାନେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଅଣ୍ଡରରେ ହେବା କଥା ଅର୍ ସୋସାଇଟି ଆକ୍ଟ ଅର୍ ଏନି ଅଦର ଆକ୍ଟ ଲୋକାଲ ଲ ଅନୁସାରେ, ସୋ କେଉଁଠି ବି ଆମ ଏଲଟିଜ୍ ମାନଙ୍କୁ ଆସୋସିଏସନ୍ ଫର୍ମ କରିବା ପାଇଁ କୌଣସି ପ୍ରୋଭିଜନ ନଥିଲା, ଯେଉଁଟାକି ସରକାର ଏଇଟା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟକୁ ସଂଶୋଧନ କରିକି ତାକୁ ଗୋଟେ ପ୍ରୋଭିଜନ କରିଛନ୍ତି କି ଏନା ଏଲଟିଜ୍ ଅଫ୍ ଆସୋସିଏସନ୍ ବି ହେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ। ଆପାର୍ଟମେଣ୍ଟର ଅନ୍ଡିଭାଇଡେଡ୍ ସେୟାର କୌଣସି କଷ୍ଟମରଙ୍କ ନାଁରେ ମ୍ୟୁଟେସନ୍ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ବର୍ତ୍ତମାନ ବି ହେଇପାରୁନାହିଁ। ଆଟଲିଷ୍ଟ ପୁରା ଜାଗାଟା ଯେତେବେଳେ ଆମର ଗୋଟେ ଆସୋସିଏସନ୍କୁ ଟ୍ରାନ୍ସଫର୍ କରିଦିଆଯାଇପାରିବ, ତାହେଲେ ସେ ଆପଣଙ୍କର ଫ୍ୟୁଚର୍ ଡିସ୍ପ୍ୟୁଟ୍ ଗୁଡ଼ାକ ଆଭଏଡ୍ କରିହେବ। ତେଣୁ ଏଇଟା ଆସିବାଟା ଯେତେ ଜଲ୍ଦି ଆସିବ, ପର୍ଚେଜର ଆଉ ବିଲ୍ଡର ମାନଙ୍କ ଭିତରେ ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ରାଜ୍ୟ ସରକାର ଆଣିଥିବା ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ରୁଲ୍ କେନ୍ଦ୍ର ସରକାରଙ୍କ ରେରା ଆଇନକୁ ଉଲ୍ଲଂଘନ କରୁଥିଲା। ରେରା ଆଇନ ଅନୁସାରେ ଆପାର୍ଟମେଣ୍ଟରେ 50% ଫ୍ଲାଟ୍ ବୁକିଂ ହେବା ପରେ ଆପାର୍ଟମେଣ୍ଟ ତିଆରି କରୁଥିବା ବିଲ୍ଡର 90 ଦିନ ଭିତରେ ଆସୋସିଏସନ୍ ଅଫ୍ ଆପାର୍ଟମେଣ୍ଟ ଓନର ଗଠନ କରିବେ। ହେଲେ ରାଜ୍ୟ ସରକାର ଆଣିଥିବା ରୁଲ୍ରେ ଏଭଳି କିଛି ନଥିଲା। ସେହିପରି ରେରା ଆଇନରେ ସର୍ବସାଧାରଣ ଅଞ୍ଚଳକୁ ଆସୋସିଏସନ୍ ନାମରେ କରିବା ନିୟମ ରହିଥିଲେ ମଧ୍ୟ ଫ୍ଲାଟ୍ ମାଲିକ ଏହାକୁ ଭାଗ ଭାଗ କରି ବିକ୍ରି କରୁଥିଲେ। ତେବେ ନୂଆ ରୁଲ୍ ବିରୋଧରେ ଜନସ୍ୱାର୍ଥ ମାମଲା ରୁଜ୍ ହେବା ପରେ ପୁରୁଣା ରୁଲ୍କୁ ନ ବଦଳାଇଲେ କୌଣସି ବିଲ୍ଡର ରେଜିଷ୍ଟ୍ରେସନ୍ କରିପାରିବେନି ବୋଲି କହିଥିଲେ କୋର୍ଟ। ଏହାପରେ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଣ୍ଡ ମ୍ୟାନେଜମେଣ୍ଟରେ ସଂଶୋଧନ କରି ନୂଆ ଆଇନ ଆଣିବେ ବୋଲି କହିଥିଲେ ରାଜ୍ୟ ସରକାର। ପ୍ରୋଜେକ୍ଟର ମ୍ୟାନେଜମେଣ୍ଟ ବର୍ତ୍ତମାନ ଆସୋସିଏସନ୍ କରିବ, ବିଲ୍ଡର ଯେଉଁ 3 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ନେଇଯାଉଥିଲେ ସେଟା ହେବ ନାହିଁ। ଯେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଡ୍ରାଫ୍ଟ ନାହିଁ, ସେ ଡ୍ରାଫ୍ଟରେ କ'ଣ ଅଛି, ସେ ବିଲ୍ ଭିତରେ କ'ଣ ଅଛି ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ, କ୍ଲାରିଟି ନାହିଁ। ଯଦି କୌଣସି ବି ଜିନିଷ ରେରାର ଆଇନର ବିରୁଦ୍ଧାଚରଣ ହେଉଥିବ ଏଇ ଆଇନରେ, ତେବେ ବି ଏ ଯେଉଁ ଷ୍ଟ୍ରଗଲ୍ଟି ଚାଲିଛି ଆମର ଏଟା କଣ୍ଟିନ୍ୟୁ କରିବ। ବର୍ଷେ ହେବ ରେଜିଷ୍ଟ୍ରେସନ୍ ହୋଇନପାରିବା ଯୋଗୁଁ ଫ୍ଲାଟ୍ କିଣିପାରୁନଥିଲେ ଗ୍ରାହକ ନା ବିକ୍ରି କରିପାରୁଥିଲେ ବିଲ୍ଡର। ରାଜ୍ୟର ପ୍ରାୟ 6,000 ଫ୍ଲାଟ୍ ବୁକିଂ ହୋଇଥିଲେ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇପାରୁଥିବା ବେଳେ ପ୍ରାୟ 3,000 କୋଟି ଟଙ୍କାର କାରବାର ଅଟକି ରହିଛି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମର ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆଗେଇବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।